ସଡ଼କ ପରିବହନ ବିଭାଗ ଯାଞ୍ଚ ଚାଲିଥିବା ବେଳେ ଟ୍ରାନ୍ସପୋର୍ଟ ଇନ୍ସପେକ୍ଟରଙ୍କର ଗାଡ଼ି ଡ୍ରାଇଭର ଉପରେ ଚଢ଼ିଗଲା ବୋଲେରୋ। ଏହି ଦୁର୍ଘଟଣାରେ ଡ୍ରାଇଭର ଦୀପକ ଟୋପୋ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନା ଅଣାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଦୀପକଙ୍କୁ ରାଉରକେଲା ଜେପି ହସ୍ପିଟାଲ ପଠାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସୁନ୍ଦରଗଡ଼ ସଦର ଥାନା ଗିଲକୁଦର ନିକଟରେ ଟ୍ରାନ୍ସପୋର୍ଟ ଇନ୍ସପେକ୍ଟର ମୁକେଶ କୁମାର ମିଶ୍ର ତାଙ୍କ ଟିମ୍ ସହିତ ମୋଟରଯାନ ଯାଞ୍ଚ କରୁଥିବା ବେଳେ ଘଟିଛି ଏହି ଅଘଟଣ। ସବଡେଗା ପଟୁ ସୁନ୍ଦରଗଡ଼କୁ ଆସୁଥିବା ଏକ ବୋଲର ଗାଡ଼ି ଦ୍ରୁତଗତିରେ ଆସି ପଳାଇବାକୁ ଚେଷ୍ଟା କରିଥିଲା। ଡ୍ରାଇଭର ଦୀପକ ଗାଡ଼ିକୁ ଅଟକାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ବୋଲରଟି ନଅଟିକି ଡ୍ରାଇଭରଙ୍କ ଉପରେ ଚଢ଼ିଯାଇଥିଲା। ଦୁର୍ଘଟଣା ଘଟାଇ ବୋଲର ଡ୍ରାଇଭର ଗାଡ଼ି ସହ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ଧରାପଡ଼ିଥିଲା। ପୋଲିସ ବୋଲର ଗାଡ଼ି ଜବତ କରିବା ସହ ଡ୍ରାଇଭରଙ୍କୁ ଗିରଫ କରିଛି। ଏସ୍ଟିଏର ଆମର ଆଡ଼ିସନାଲ କମିଶନର ଏନ୍ଫୋର୍ସମେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ଡ୍ରାଇଭ ପାଇଁ ଆଜି ନିର୍ଦ୍ଦେଶ ଥିଲା। ଆମର ଟ୍ରାଫିକ୍ ଇନ୍ସପେକ୍ଟର ଆଡ଼ିସନାଲ ଆର୍ଟିଓ ଜଏଣ୍ଟଲି ଆମର ଏନ୍ଫୋର୍ସମେଣ୍ଟ କରୁଥିଲେ। କରମ୍ଭି ଠାରୁ 2 କିଲୋମିଟର ଭିତରେ ଗୋଟେ ସ୍ପଟରେ ଗିଲକୁଦର ପାଖରେ ଜଏଣ୍ଟ ଏନ୍ଫୋର୍ସମେଣ୍ଟ କରୁଥିଲେ, ଏବଂ ତାଙ୍କ ସହିତ ମଧ୍ୟ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ MVI ଓ RTO ସେଥିରେ ଯୋଗ ଦେଇଥିଲୁ। ଇତିମଧ୍ୟରେ ଚେକିଂ କରିବା ଭିତରେ ଆମର ସବଡେଗା ସାଇଡ଼ ଆଡ଼ୁ ଗୋଟେ ବୋଲେରୋ OD 23 ଗାଡ଼ିଟେ ଆସିଲା। ତାକୁ ଆମର ଯେଉଁ ଏନ୍ଫୋର୍ସମେଣ୍ଟ କନେଷ୍ଟବଳ ଆଉ ହୋମଗାର୍ଡ ଥିଲେ ସେମାନେ ଅଟକାଇଲା ଫଳରେ ସେ ନଅଟକେଇ ଏମିତି ରାସ୍ ଆଉ ନେଗ୍ଲିଜେନ୍ସ ମାନରେ ଚଲାଉଥିଲା। ସେ ଆମର ଡ୍ରାଇଭର ଯିଏ ଥିଲା TIଙ୍କର ଡ୍ରାଇଭର ଯିଏ ଥିଲା ଦୀପକ, ତାକୁ ସିଏ ଗୋଟେ ସାଇଡ଼ରେ ଠିଆ ହୋଇଥିଲେ ମଧ୍ୟ ରଙ୍ଗ ସାଇଡ଼ରେ ଆସି ସେ ତାକୁ ବାଡ଼େଇ ଦେଇକରି ପଳାଇ ଯାଉଥିଲା। ଆଉ ସେ ଗାଡ଼ିଟାକୁ ପୁଣି ମୁଁ ଗାଡ଼ି ପଠାଇ ଫଲୋ କରିକିରି ତାକୁ ସେ ଡ୍ରାଇଭର ଗାଡ଼ିଟିକୁ ଅଟକେଇଛୁ ଏବଂ ଡ୍ରାଇଭରକୁ ମଧ୍ୟ ରଖିଛୁ। ଏବଂ ତାକୁ ଆମେ ମିଶ୍ର ଯିଏ ଆମର TI ତାଙ୍କୁ ଆମେ ଥାନାରେ ହ୍ୟାଣ୍ଡଓଭର କରିବୁ, ଏବଂ ତାଙ୍କୁ ତତ୍କ୍ଷଣାତ୍ ଆମେ ସେ ଆମର ଯେଉଁ ଡ୍ରାଇଭର ପିଲାଟି ଦୀପକ ତାକୁ ଆମେ ସାଙ୍ଗେ ସାଙ୍ଗେ DHHରେ ଆଣି ଭର୍ତ୍ତି କରିଛୁ। ତାର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ତାକୁ ବର୍ତ୍ତମାନ ଆମର ଡାକ୍ତର ମହୋଦୟ କେଉଁଠି ଜେପିକି ବା ବୁର୍ଲାକୁ ରେଫର କରିବାକୁ ଆଦେଶ କରୁଛନ୍ତି। ଆମେ ତଦନୁଯାୟୀ ତାକୁ ରେଫର କରି ନେଇକରି ଯିବୁ। ଆମ ପ୍ରଥମ କର୍ତ୍ତବ୍ୟ ଆମେ ତାର ଟ୍ରିଟମେଣ୍ଟ କରୁଛୁ। ତାଙ୍କର ଅବସ୍ଥା ତାର ଗୁରୁତର ଅଛି କରିବାରେ ଧ୍ୟାନ ଦେଇଛୁ। ଆଉ ଗାଡ଼ିଟାକୁ ବର୍ତ୍ତମାନ ଚେକିଂ କରିନୁ କାହା ନମ୍ବର ଗାଡ଼ିରେ ଅଛି। ସେ ଗାଡ଼ିର ନମ୍ବର ହେଉଛି ଆମର ଗାଡ଼ିଟିର ନମ୍ବର ହେଉଛି OD 23 B 6625 ବୋଲେରୋ। ତାକୁ ଆଉ ଚେକିଂ କରିବାକୁ ଆମେ ଇଏ ପାଇଲୁନି। ଆମେ ପ୍ରଥମେ ଆଗେ ଆମ ପିଲାଟିକୁ ଡ୍ରାଇଭରଟିକୁ ଆଣିକରି ହସ୍ପିଟାଲରେ ଭର୍ତ୍ତି କରି ତାର ଟ୍ରିଟମେଣ୍ଟ ପ୍ରତି ଧ୍ୟାନ ଦେଇଛୁ। ଆମେ ତାକୁ ବର୍ତ୍ତମାନ ଚେକିଂ କରିବୁ, ମଦ ପିଇଛି କି ନାହିଁ ଦେଖିବୁ, ତଦନୁଯାୟୀ ଆମେ ପୋଲିସକୁ ହ୍ୟାଣ୍ଡଓଭର କରିବୁ।